Of handing over power. ଆମେ ସିଧାସଳଖ ସମସ୍ତେ ଶାସକ ହେଇପାରିବେ ନାହିଁ। ତେଣୁ ଯେଉଁମାନେ ପ୍ରତିନିଧି ହୋଇ ଶାସନ କରିବେ, they have been mandated to do this. ଆମେ ଯେଉଁ ଭୋଟଟା ଦେଉଛୁ, ମୋର ପ୍ରତିନିଧିକୁ ମୁଁ ଅଧିକାର ଦେଲି, ସେ ଶାସନ କରିବ। ଡେଲିଗେସନ୍ ଅଫ୍ ପାୱାର, ଆମେ ଆମର ଅଧିକାର ଗଣତନ୍ତ୍ରରେ ଆମର ନେତାମାନଙ୍କୁ ବା ଶାସକମାନଙ୍କୁ ହସ୍ତାନ୍ତରିତ କରିଛୁ। କିନ୍ତୁ ଡେଲିଗେସନ୍ ଅଫ୍ ପାୱାରରେ ଆଉ ଗୋଟିଏ ସୂତ୍ର ଅଛି, ୱାନ୍ସ ଡେଲିଗେଟେଡ୍ କ୍ୟାନଟ୍ ବି ଫର୍ଦର ଡେଲିଗେଟେଡ୍। ଡେଲିଗେସନ୍ ପାୱାର ଯାହା ତୁମେ ଥରେ ହସ୍ତାନ୍ତରିତ କରିଛ, ତାକୁ ଆଉ ଦୁଇ ଚାରି ଜଣଙ୍କୁ ବାରମ୍ବାର ହସ୍ତାନ୍ତରିତ କରିପାରିବ ନାହିଁ। ଯଦି ନବୀନ ବାବୁଙ୍କର ଶାସନ ବ୍ୟବସ୍ଥାକୁ ଆମେ ଗୋଟିଏ very interesting delegation of power ବୋଲି କହିବା, ଏହା ଗୋଟିଏ ଦୃଷ୍ଟିରୁ ଅତ୍ୟନ୍ତ ଦୋଷାବହ। ସେ ତାଙ୍କ କ୍ଷମତାକୁ ନିଜର ଛବି ତିଆରି କରି, ନିଜକୁ ନିରଙ୍କୁଶ କରି ସୁରକ୍ଷିତ ରଖିଲେ ସତ, ପାଇଜାମା ପିନ୍ଧି, ଖୋଲା ପରି ଚପଲ ପିନ୍ଧି, କ'ଣ ଖାଉଛନ୍ତି, ସିଗାରେଟ୍ ପିଉଛନ୍ତି କି ନାହିଁ, ମଦ୍ୟପାନ କରନ୍ତି କି ନାହିଁ, ଏ ବିଷୟରେ ସମସ୍ତଙ୍କୁ ଅନ୍ଧାରରେ ରଖି ସେ ନିଜ କ୍ଷମତାକୁ ନିଜେ ସୁରକ୍ଷିତ କଲେ, କିନ୍ତୁ ବ୍ୟବହାର ବେଳକୁ ସେ ତାକୁ ଡେଲିଗେଟ୍ କରିଦେଲେ। ପ୍ରଥମ ପର୍ଯ୍ୟାୟରେ ସାମୟିକ ଭାବରେ ପ୍ୟାରୀବାବୁଙ୍କୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 100% କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ଏଇଟା ଗୋଟିଏ ବିରାଟ ବଡ଼ ଅପବାଦ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାର, ଏବଂ ଯାହାର ପ୍ରତିବାଦ ସ୍ୱରୂପ ସମ୍ଭବତଃ ଏ ନିର୍ବାଚନରେ ସେ ପ୍ରତିକୂଳ ମନ୍ତବ୍ୟ ବା ପ୍ରତିକୂଳ ଜନାଦେଶର ସାମ୍ନା କରିବାକୁ ବାଧ୍ୟ ହେଲେ।